ନମସ୍କାର, ଜୟ ଷ୍ଟୁଡ଼ିଓ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ସିମ୍ପଲ୍ ରେସିପି ଆଉ ଟେଷ୍ଟି ରେସିପି ଦେଖାଇବାକୁ ଯାଉଛି, ଯାହା ନାଁ ହେଉଛି ମସଲା ପୁରୀ। ଏହାକୁ ବନେଇବା ଯେତେ ସହଜ, ଖାଇବାକୁ ମଧ୍ୟ ସେତେ ଟେଷ୍ଟ ଲାଗିଥାଏ। ଆକୁ ଆପଣମାନେ ଯେକୌଣସି ତରକାରୀରେ ଖାଇପାରିବେ ଆଉ ଗରମ ଗରମ ଚାହା ସହ ଖାଇକି ଏହାର ମଜା ଉଠାଇ ପାରିବେ। ଏହି ପୁରୀକି ଆପଣ ଓଷା ବ୍ରତରେ ବି କରିକି ଖାଇପାରିବେ, କାରଣ ଏଥିରେ ପିଆଜ ରସୁଣ ମିଶି ନାହିଁ। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଡେରି ନ କରିକି ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ମସଲା ପୁରୀ ବନେଇବା ପାଇଁ ପ୍ରଥମେ ଏଠି ମୁଁ ଅଟା ନେଇଯାଇଛି। ଅଟା ନେବା ଦ୍ୱାରା ମୋ ପୁରୀଟି ବଢ଼ିଆ ଖାସ୍ତା ହେଇଥାଏ। ଆଉ କିଛି କଲର୍ ପାଇଁ ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ ଆଉ ଫ୍ରେଶ୍ ଦହି ଆଉ ନେଇଛି କସ୍ତୁରୀ ମେଥି। ଏବେ ଗୋଟେ କଂସାରେ 2 ବାଉଲ୍ ଅଟାକୁ ନେଇଯିବା। ସେହି ଅଟାରେ ପକାଇବା କିଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଜିରା, ଯେଉଁଟାକି ଭଲ ଫ୍ଲେଭର୍ ଦେଇଥାଏ। ତାପରେ ଏଠି ପକାଇଦେବା କିଛି କସ୍ତୁରୀ ମେଥି, ଯେଉଁଟାକି କଲର୍ ବଢ଼ିଆ ଦେଇଥାଏ। ଆଉ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ଖଦଡ଼ ଅଂଶକୁ ନେଇଯିବା। ଆଉ ଏଠି ମୁଁ ନେଇଛି ଫ୍ରେଶ୍ ଦହି। ଖଟା ଦହି ନେବେ ନାହିଁ, ଫ୍ରେଶ୍ ଦହି ହିଁ ନେବେ। ତାପରେ ଗୋଟେ ହାଲକା ୟେଲୋ କଲର୍ ଦେବା ପାଇଁ 1 ଚାମଚ ହଳଦୀରେ 2 ଚାମଚ ପାଣି ମିଶାଇକି ଏଥିରେ ତାକୁ ଦେଇଦେବା। ଆଉ ପୁରୀଟି ଭଲ ଖାସ୍ତା ହେବା ପାଇଁ ଦେଇଦେବା 2 ଚାମଚ ରିଫାଇନ୍ ତେଲ ଆଉ ତାକୁ ହାଲକା ହାତରେ ଭଲ ଭାବରେ ଗୋଳାଇ ନେବା। ଭଲ ଭାବରେ ତାକୁ ଏମିତି ଗୋଳେଇ ସାରିଲା ପରେ ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଚକଡ଼ି ନେବା। ଏକାଥରେ ମନେ ରଖନ୍ତୁ, ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ କରିକି ତାକୁ ଚକଡ଼ିବା। ଭଲ ଭାବରେ ଚକଡ଼ି ସାରିଲା ପରେ 30 ମିନିଟ୍ ପାଇଁ ସାଇଡ଼୍ରେ ରଖିନେବା, ଭଲକି ଫୁଲିଯିବା ଲାଗି। 30 ମିନିଟ୍ ପରେ ସେଇ ଅଟା ଚକଟାରୁ ଛୋଟ ଛୋଟ ଗୁଳା କରିକି ଏମିତି ଗୋଟେ ଗୁଳା ନେବା, ତାକୁ ଭଲ ଭାବରେ ଗୋଲ କରିଦେବା ଆଉ ଦେବା କିଛି ରିଫାଇନ୍ ତେଲ। ତାକୁ ହାତରେ ଭଲ ଭାବରେ ସ୍ପ୍ରେଡ଼୍ କରିକି ଗୁଳାଟିକୁ ବେଲିବା ଷ୍ଟାର୍ଟ କରିବା। ଏମିତି ହାଲକା ହାତରେ ସବୁତକ ପୁରୀକୁ ବେଲି ନେବା। ଯଦି ଆପଣଙ୍କ ସହିତ ଆଉ କିଏ ଅଛନ୍ତି, ତ ତାଙ୍କୁ କହିବେ ପୁରୀ ଛାଣିବେ, ଆପଣ ଏମିତି ସବୁତକ ବେଲିବା ଷ୍ଟାର୍ଟ କରିନେବେ। ନହେଲେ ଆପଣ ଚାହିଁଲେ ଏକାଥରେ ବେଲିକି ଯାଇକି ଛାଣିପାରିବେ। ଏବେ ଏମିତି ପୁରୀ ବେଲା ସରିଗଲା। ଏବେ ଗୋଟେ କଡ଼େଇରେ ଅଳ୍ପ କିଛି ରିଫାଇନ୍ ତେଲକୁ ଦେଇକି ଗରମ କରିନେବା। ତେଲଟି ଭଲ ଭାବରେ ଗରମ ହେଇକି ନେଇ ଗୋଟେ ଛୋଟ ପୁରୀଟେ ବେଲିକି ପକେଇକି ଦେଖିଦେବା। ଦେଖନ୍ତୁ, ପୁରୀଟି କେମିତି ଭଲ ଫୁଲିଗଲାଣି। ତ ତେଲଟି ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ପୁରୀ ଛାଣିବା ଷ୍ଟାର୍ଟ କରିନେବା। ଏମିତି ଅଳ୍ପ ଅଳ୍ପ କରିକି ସବୁତକ ପୁରୀକି ଆମେ ଛାଣି ନେବା। ଆମେ ଯେଉଁ ହଳଦୀ ଆଉ ଲଙ୍କା ଆଉ ପକେଇଥିଲେ ମେଥି ପତ୍ର, ତା ଲାଗି ଦେଖନ୍ତୁ ପୁରୀଟି କେତେ ସୁନ୍ଦର ଦେଖାଯାଉଛି। ୟେଲୋ କଲର୍, ଟିକେ ଟିକେ ରେଡ଼୍ କଲର୍ ଆଉ ଟିକେ ଟିକେ ଗ୍ରୀନ୍ କଲର୍ ଆଉ ପୁରୀଟି ବଢ଼ିଆ ଖାସ୍ତା ମଧ୍ୟ ବନାଉଛି। ଏମିତି କରିକି ସବୁତକ ପୁରୀକି ଛାଣିକି ସାଇଡ଼୍ରେ ରଖିନେବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋ ରେସିପି ଯେତିକି ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଆମର ସବୁତକ ମସଲା ପୁରୀ ପ୍ରସ୍ତୁତ ହୋଇଯାଇଛି। ଆକୁ ଆପଣମାନେ ଗରମ ଚାରେ ଲଗେଇ ଖାଇପାରିବେ କି କୌଣସି ତରକାରୀ ଲଗେଇ ମଧ୍ୟ ଖାଇପାରିବେ। ଆଜିର ରେସିପି ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.